ଫୋନ୍ ନା ନାଇଁ ତୋର
لا ما تشوفها ওনা হিরোইনটা তো ତମେ ତ ସବୁ ଇଏ କରୁଛ ଏଇଲେ ଚଣ୍ଡି ଆଇଛୁ ଏଇଲେ ଚଣ୍ଡି ଆଇଛୁ ଗାଡ଼ି ଆଉ ଭିତରକୁ ଯିବନି ହଁ ସବୁ ପଇସା ହିସାବ କରେ ଏଇ
ଏଇଟା ସାମନ୍ତକୁ ଗଣିକି ଛାଡ଼। ମାନେ ଦୁଷ୍ଟ ହନି ସବୁ ଦିଆ ହଉଛି। ଆରେ ମୋ ଫୋନ ନେଇ ମାସେ ଆସୁନି ମୋ ପାଖକୁ ବାବା ତମେ ଏମିତି ପୁରା ଷ୍ଟ୍ରିଟ୍ ବିଟ୍ ରେକର୍ଡ କରନି। ତମେ ଉଠେଇ ପାରୁନ ଦିଅ ଦିଅ ମୁଣ୍ଡ ବୋଲି ହେଲା ଅଂଶୁପା ଓଡ଼ିଶାର ଗୋଟେ ଛୋଟିଆ ଟାପୁ ଅଂଶୁପା କୋଉ ରଜାଏ ରାଜୁତି ଅମଳରୁ ହେଇଆସିଛି ଆଜି ବୁଝିଲ ଏ ଅଂଶୁପା ସେଇ କରେ।